कौन से तोड़ी दिला हाँ कुल किन तोड़ चौ बच्चे रॉयल कॉफ़ी रोबा हाय बने पोड़ा ये रसुण टमाटो पोड़ा रसुण पोड़ा लंका पोड़ा सब बुरा पड़ा जगह देखिए मुझे आज कमी कौन पखाड़ कर खाऊँ आपने के कौन खाई मतलब प्लीज गोटे कमेंट कर कौन से कखर चाइनीज कखर तोड़ी देला कहीं देखिए कितने बड़े रही थी बढ़िया हो आउटी बड़े ही चंदे की नहीं नहीं कौन सा मॉरियल है नहीं अब बन बोला आउटी बड़े ही चंदा बते लगे च हम बगीचा रे कखरू आउ कखारु फुल हेची एथि कखारु फुल आउ आउ हेची कखारु फुल एथि आउ गोड हेची कखारु फुल ए एपडे हेची एथि चलो कहीं कलर देखे उठो उठो कलर देखे ये कलर है थोड़ी देर उठे हेलो ये कौन गेंडु फूल हाँ चलो ने मोबाइल ने आओ तोड़ चो खाओ अच्छे सुंदर देखा दोलो पन मंदिर ना तोड़ तो ये देखो कखर बोले कोड़ी कौन करे कखर बोलो थाओ गच्छरे गच्छरे कौन हब कखरु कखरु हब तम कह अनुसार थाउ फुल कहीं कर गच रही कखरु हब खाइब खाइब फुल रु कखरु हब ना ये देख गोटे चल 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 कखरु फुल कोड़े जी चल अरे पिंपुड़ी देखो ये कितने पिंपुड़ी दीदा तेंटा कौन करे से कौन करे बुला आउ कूट अच्छे मैं कौन करे बुला कौन करियो आगो पिठो दे भजा बो आज जे तू पखाड़ा दिवस तो पिठो दे के भजा बो पखाड़ा पखाड़ा से तो के कोन तुम बाड़ी ये हमरो बाड़ी बगीचा आ गाड़े ए कोन एटा ए देखो ए तुम कोन ये ये हला अपरजिता हां ये हला ये की फूल मु जाननी कोटा पर फूल आ ये हला की फूल
जस्मिन विदाउट स्मेल जस्मिन जस्मिन विदाउट स्मेल फूल हाँ तमरा आउ किछ फूल होउ नि खाली ए दीटा आउ गेंदा फूल ससुराल गेंदा फूल आउ एथि सदाबहार सदाबहार ধলা অপরজিতা ফুল দেখা যাচ্ছে এটি এটি বড় হয়েছে সেপটে বি গেন্ডু ফুল হয়েছে লং বিনস হয়েছে না কোন कौन है ये लॉन्ग बीन सब जा धर छ आ ये जो लॉन्ग बीन सही थी हां ये बीच ये देखो आ वो एठी हमर प्याज आई थी छोटा प्याज हेलो फ्रेंड्स नमस्कार जय जगन्नाथ मु रूपम स्वागत करुच्छी आपण प्रिय चैनल वेबसाइट चैनल आपने सब कमी अच्छा आशा करुच्ची आपने समस्ते भल थे मुँह भी भल रही सब पॉजिट माइंड थे कहीं पॉजिट माइंड हेल्ले देह भी भल रन भी भल राम करने को भी बहुत ही बढ़िया मन लगे देखते आपण मैंने देखा पाइले कलरा दीटा कलरा आनटा कखारू फूल मीडियम सैज्र गोटे कखारू से कखारूटा प्राय 350 ग्राम हम बोधे किंतु एते सान किंतु बहुत ही कम जिनस कि सब देखला मैंने ना बहुत ही गोटे खुशी लगे मनरे कहीं निज गार्डेन में किसी लगे भी खाइबाटा तार मजा ही किसी अलग आपण मैंने मो सहित राजी एकमत ना नहीं प्लीज गोटे कमेंट करके जन आहेतु आज थी पखाड़ दिवस तो मो तरफ मानते रूपसा उड़िया चैनल तरफ पखाड़ दिवस शुभेच्छा और शुभकामना आम गार्डेन बुलाबूली करी आसती किचेन को किचेन में मुझे बनई ब्रेकफास्ट आ हस्बैंड लंच बॉक्स रेडी करी तो हस्बैंड कहले जेहेतु आज पखाड़ दिवस तो मोपी आज टी भात करदे मुझे भात ने तो मुझे बनई भात बीनस आलू भजा आए डाली आठ बनई बैंगण जो तावा भजा हुए पिठू दे कि कखारू फुलर पिठू दे कि भजा आ कलरा जो दीटा जो देखिले पतला पतला काटिक पिठू दे कि भजावा करी से सब तो मोर सरीगला हस्बैंड भी ऑफिस चली गले टिफिन धरिकी आ ब्रेकफास्ट से करते रुटी सहित जाम आ चा टे पीते मुझे से करी रुटी जाम खाई चा टे पीकि 15 मिनट मोर आय सब मानने जो बासन टे पड़ी से सब क्लीन करी गाधवापी गाधी आसिक मुझे देख ला बेल भाविली आज पखाड़ दिवस तो आज पखाड़ पसरा कर पखाड़ दिवस शुभकामना शुभेच्छा और शुभकामना आ आज सब पखाड़ कर खाई ना ना मत प्लीज गोटे कमेंट करके जनइबे मुझे पखाड़ कौन कौन कर देखा मुझे पखाड़े ये बीन्स आलू भजा ये टमाटो पोड़ा ये आउ गोटे पोड़ी रखी देखु आ गए टमाटो पोड़ा ये रसुण ये टमाटो पोड़ा आ रसुण पोड़ा आठ लंका पोड़ा सब पोड़ा पोड़ी कर रखी आठ आउ गोटे पोड़ी होगला आपको बंद कर दौचे देखो दीटा टमाटो आ दीटा ये अच्छे रसुण कंचा लंका पोड़ा आठ मोर बीन्स आलू भजा देखो बंद कर दौचे और ये मुझे भाजिक रखी पिठौ भजा बैंगण कलरा आउ कखारू फूल पिठौ भजा आठ मु पखाड़ मानने पा पक रखी दही पकईक दही पखाड़ करी चलत आट कर खाइबा कौन कौन मुझे सब सिस्टमेटिक केमती कौन पखाड़ सब करुचे मो एक्चुअली मो पाखे जो जी जिनस अच्छे मत टे जोड़ा जोड़ा भल लगे तो मुझे आज बनई
ବାଇଗଣ ଭର୍ତ୍ତା ମତେ ଭଲ ଲାଗେ, କିନ୍ତୁ ମୁଁ ଆଜି ବାଇଗଣ ପିଠଉ ଦିଆ ଭଜା କରୁଛି କାହିଁକି ନା ମତେ ଆଜି ଟିକେ ପିଠଉ ଦିଆ ଭଜା ଭଲ ମାନେ ଇଚ୍ଛା ଲାଗିଲା। ଆଉ ଭର୍ତ୍ତା ନା ବଡ ବାଇଗଣଟା ଯୋଉ ଭର୍ତ୍ତା ବନେଇଲେ ଭଲ ଲାଗେ, ମୋ ପାଖରେ ଯେହେତୁ ଛୋଟ ବାଇଗଣ ଥିଲା ତ ମୁଁ ଭାବିଲି ବାଇଗଣକୁ ଟିକେ ପିଠଉ ଦେଇକି ଟିକେ ତାୱା ଟିକେ ଭାଜି ବହୁତ ବଢିଆ ଲାଗିବ ପଖାଳ ସହିତ। ଚାଲନ୍ତୁ ଜମି ଯିବ ଆଜି ପଖାଳଟା, ଚାଲନ୍ତୁ ଦେଖିବା ମୁଁ ଆଜି କେମିତି କ'ଣ ପଖାଳ କରିକି ଖାଉଛି। ଆପଣମାନେ କେମିତି କ'ଣ ଖାଇଛନ୍ତି ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ସିଓର ଜଣେଇବେ ପଖାଳ ଦିବସରେ। ଓଡ଼ିଆମାନଙ୍କ ତ ପ୍ରିୟ ଖାଦ୍ୟ ପଖାଳ, ଯେଉଁଟେ ଯିଏ ଯେଉଁଟେ ଥିଲେ ମଧ୍ୟ ନିଶ୍ଚୟ ଆଜି ପଖାଳ ସିଓର ବନେଇଦେବେ। ଚାଲନ୍ତୁ ଆଉ ଲେଟ୍ କରିବାନି, ମୋତେ ବି ଜୋର ଭୋକ ଗଲାଣି, ପଖାଳ କରିକି ବନେଇକି ଚାଲନ୍ତୁ ଖାଇବା। ଯେହେତୁ ଆଜି ଥିଲା ପଖାଳ ଦିବସ, ସମସ୍ତଙ୍କୁ ତ ମୁଁ ପଖାଳ ଦିବସରେ ଶୁଭେଚ୍ଛା ଶୁଭକାମନା ଜଣେଇଲି, କିନ୍ତୁ ମୁଁ ବି ଭାବିଲି ଆଜି ପଖାଳ ତ ଗୋଟେ ଗୋଟେ ମଜା ବନେ, ଗୋଟେ ପଖାଳ, ଗୋଟେ ପଖାଳ ପସରା ଗୋଟେ ବନେଇବି। ତ ପଖାଳ ପସରା ତ ମୋର ଦେଖିଲେ ମୁଁ ଆଜି କ'ଣ କ'ଣ ସବୁ ବନାଉଛି। ଏଠି ମୁଁ ଟମାଟୋ 2 ପୋଡ଼ିଥିଲି, ରସୁଣ 3 ଗୋଟେ କୋଳ ପୋଡ଼ିଥିଲି, ଆଉ ଏଠି ଗୋଟେ କଞ୍ଚା ଗୋଟେ ବଡ଼ କଞ୍ଚା ଲଙ୍କା ଗୋଟେ ପୋଡ଼ିଥିଲି, ତେଲ ଟିକିଏ ସୋରିଷ ତେଲ ଟିକିଏ ଲଗେଇକି ସବୁଥିରେ ସବୁ ପୋଡ଼ା ପୋଡ଼ି ସବୁ କରିକି ତାକୁ ଭଲସେ କ୍ଲିନ୍ କରିକି, ମାନେ ତାର ଉପରେ ଯେଉଁ ପୋଡ଼ା ସବୁ ଥିଲା ତାକୁ କ୍ଲିନ୍ କରିକି, ଆଉ ଆମର ଯେଉଁ ଟମାଟୋଟା ଥିଲା ପୋଡ଼ା ତାକୁ ଟିକିଏ କାଟିଦେଲି, ଆଉ ତାକୁ ଗୋଟେ ଦଳା ଗୋଟେ ମସ୍ତ ଗୋଟେ ଦଳା ବନେଇଲି। ସେଥିରେ ଲଙ୍କା ମାନେ ସେଥିରେ ଲଙ୍କା ମରିଚ ତ ଅଛି ଆଉ ଲଙ୍କା ଗୁଣ୍ଡ ପକେଇଲିନି, ଖାଲି ଲଙ୍କା ଗୋଟେ କଞ୍ଚା ଲଙ୍କା ତ ସେ ପୋଡ଼ିଥିଲି ତାକୁ ହିଁ ଦଳିଲି, ଆଉ ଲୁଣ ଟିକିଏ ଆଉ ପିଆଜ ଫାଳେ କାଟିଦେଲି ତାକୁ ଏଡ୍ କରିଦେଲି, ଆଉ ଗୋଟେ ଆମ୍ବୁଲ ଗୋଟେ ଏଡ୍ କଲି, କାହିଁକି ନା ଟିକିଏ ପଖାଳ ତ ଟିକିଏ ଖଟା ନ ରହିଲେ ହେବନି ଦଳାଟା, ତ ମୁଁ ଏଠି ଆମ୍ବୁଲ ଗୋଟେ ତାକୁ ଭଲସେ ଦଳିଦେଲି, ଆଉ ବହୁତ ଗୋଟେ ଲଙ୍କା ଗୋଟେ ପାଗ ବନେଇଲି। ଏବେ ବି ଖାଇଲା ବେଳେ ମାନେ ଏବେ ମୁଁ ଭଏସ୍ ରେକର୍ଡିଂ କରୁଛି କିନ୍ତୁ ମୋତେ ସେସବୁ ଦେଖିଲା ମାନେ ମୋତେ ଖାଲି ପାଟିରୁ ଖାଲି ଗୋଟେ ଲାଳ ବୋହୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିକି ଲାଳ ବୋହିଲାଣି କି? ସିଓର ଆକୁ ବନେଇକି ଏମିତି ଦଳା ନିଶ୍ଚୟ ପ୍ରସ୍ତୁତ କରିକି ପଖାଳ ସହିତ ଜଲ୍ଦି ଯାଇକି ଖାଆନ୍ତୁ। ଆଉ ଆପଣମାନେ ସବୁ ପଖାଳ ସବୁ କେମିତି କ'ଣ ଖାଇଲେ ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ସେ ଜଣେଇବେ। ମୁଁ ତ ଗୋଟେ ମସ୍ତ ଗୋଟେ ଲଙ୍ଘା ଦଳା ଗୋଟେ ବନେଇଦେଲି, କାହିଁକି ନା ପଖାଳ ଦିବସ ଆହୁରି ପଖାଳ ସହିତ କ'ଣ ଗୋଟେ ଦଳା ନହେଲେ କ'ଣ ହେବ। ମୁଁ ଗୋଟେ ଟମାଟୋର ଗୋଟେ ମସ୍ତ ଗୋଟେ ପାଗ ବନେଇକି ତାକୁ ଗୋଟେ ଛୋଟ ଗୋଟେ ବିନାକୁ କାଢ଼ିଦେଲି, ଦଳା ତ ମୋର ପ୍ରସ୍ତୁତ ହେଇଗଲା କିନ୍ତୁ ପଖାଳଟା ମୋର ଏବେ ଯାଇ ରେଡ଼ି ହେଇନି। ତ ମୁଁ ସେଇ ଯେଉଁ ସକାଳେ ଭାତ ବନେଇଥିଲି ତାକୁ ହିଁ ଗୋଟେ ପଖାଳ ବନେଇଦେଲି, ମାନେ ଦହି ଆଉ ଟିକିଏ ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ତାକୁ ରଖିକି ତାକୁ ଗୋଟେ ପଖାଳ ବନେଇଦେଲେ। ଆଉ ଏଠି ମୋର ପଖାଳ ସହିତ ଆଉ ସବୁ କ'ଣ ସବୁ ହେଇଛି ଦେଖନ୍ତୁ ମୋ ଭିଡ଼ିଓରେ। ମୁଁ ଏଠି ଯେଉଁ ବିନ୍ସ ଆଳୁ ଭଜା ସକାଳେ ବନେଇଥିଲି, ବିନ୍ସ ଆଳୁ ଭଜାକୁ ଟିକିଏ ଗରମ କରିଦେଲି, ଆଉ ପିଠଉ ଦିଆ ମୋର ଭଜାରେ ଭିତରେ ଅଛି ବାଇଗଣ ପିଠଉ ଦିଆ ଭଜା, ଆଉ କଖାରୁ ଫୁଲର ପିଠଉ ଦିଆ ଭଜା, କଲରାର ପିଠଉ ଦିଆ ଭଜା, ପାମ୍ପଡ଼, ଆଉ ଏଇଠି ମୁଁ ଟିକିଏ ମିକ୍ସଚର୍ ବି ନେଇଥିଲି। ସବୁତକକୁ ଭଲସେ ମୁଁ ରେଡ଼ି କରିଦେଲି ପଖାଳ ସହିତ, ଆଉ ମୋର ଆଗକୁ ଭିଡ଼ିଓରେ ଦେଖନ୍ତୁ ମୁଁ କେମିତି ପଖାଳଟା ଜମେଇକି ଖାଉଛି ଦେଖନ୍ତୁ। ଆଉ ମୋତେ ନା ପଖାଳ ବହୁତ ହି ବଢ଼ିଆ ଲାଗେ, ଯେତେବେଳେ ବି ହେବ ମୁଁ ସେତେବେଳେ ପଖାଳ ଗରମ ପଖାଳ କରିକି ବନେଇକି ଖାଇଦିଏ। କିନ୍ତୁ ଏଇଠି ଗୋଟେ କଥା କହି ରଖିବି ସାଙ୍ଗମାନେ, ପଖାଳ ଭିତରେ ଗୋଟେ ବାସି ତୋରାଣିରେ ଗୋଟେ ପଖାଳଟା ହୁଏ ତା'ର ମଜା ହିଁ ଅଲଗା, ମାନେ ରାତିର ଯେଉଁ ଭାତଟା ଥିବ ସେଥିରେ ଗୋଟେ ତୋରାଣି ପଡ଼େ, ସେ ତୋରାଣିଟା ଆମ ଘରେ ରହେ। ସେଇ ତୋରାଣି ପୁଣି ମାଟିହାଣ୍ଡିର ତୋରାଣିରେ ସେଇଟା ସେ ତୋରାଣିଟା ମାଟିହାଣ୍ଡିରେ ହୋଇଥାଏ ପ୍ରସ୍ତୁତ, ଏତେ ଟେଷ୍ଟ ଲାଗେ। ଖାସ୍ କରିକି ଆମେ ଯେଉଁ ଖରା ଉଦୁତିଆ ପଡ଼ି ଖରାରେ ଆମେ ଆସିଥିବା ବାହାରୁ ଘରେ ଯେଉଁ ତୋରାଣିଟାରେ ତାରେ ଟିକିଏ ଲୁଣ ପକେଇକି ଖାଇଦେବା, ଓହ କି ଶାନ୍ତି, ଆତ୍ମା ପୁରା ତୃପ୍ତି ହେଇଯାଏ। ଏମିତି ଗୋଟେ ମାନେ ପଖାଳ ଆମ ଘରେ ଥିଲାବେଳେ ମୁଁ ଗୋଟେ ଖାଏ ବହୁତ ହି ମଜା ଲାଗେ, କିନ୍ତୁ ଏଇଠି ଆଉ କ'ଣ କରିବି ମୁଁ ତ ସେଇ ତୋରାଣିଟା ରଖିନି, କିନ୍ତୁ ମୁଁ ଏଠି ଦହି ସହିତ ପଖାଳ କରିକି ଏଠି ଖାଉଛି। ଦେଖନ୍ତୁ ମୋର ପଖାଳ ସହିତ ସବୁ କ'ଣ କ'ଣ ଅଛି,
ଦହି ପଖାଳ ସାଙ୍ଗକୁ ଟମାଟୋ ପୋଡ଼ା, ରସୁଣ ପୋଡ଼ା, ଲଙ୍କା ପୋଡ଼ା, ପିଆଜ, ଆମ୍ବୁଲ ଦଳା, ତା ସାଙ୍ଗକୁ ବାଇଗଣ ପିଠଉ ଦିଆ ଭଜା, ଆଉ କଖାରୁ ପିଠଉ ଦିଆ ଭଜା, କଲରା ପିଠଉ ଦିଆ ଭଜା, ପାମ୍ପଡ଼, ତାପରେ ବିନ୍ସ ଆଳୁ ଭଜା, ମିକ୍ସଚର୍ ପୁରା ଜମି ଅଛି। ଆପଣ ମାନେ ସବୁ କ'ଣ କ'ଣ ଖାଇଛନ୍ତି ପ୍ଲିଜ ମୋତେ ଗୋଟେ କମେଣ୍ଟ କରିକି ସେ ଜଣେଇବେ। ମୋ ପାଖରେ ଯେତିକି ଏଭେଲେବୁଲ ଥିଲା ମୋତେ ଯେଉଁଟା ଭଲ ଲାଗେ ଖାଇବାକୁ ପଖାଳ ସାଙ୍ଗ ମୁଁ ସେଇଟା ଇଏ କରିଛି। ଟମାଟୋ ପୋଡ଼ା ଆମ୍ବୁଲ ଡଳନା ବି ପାଠ ପୁରା ପେଟ ଭାତ ଦେଉଛି। ମୋ ଗାର୍ଡେନ ର କଲରା କଖାରୁ ଫୁଲ ଆମ ଗାର୍ଡେନ ର ପୁରା ମସ୍ତ ଫ୍ରେଶ କଲରା ବିଶ୍ୱାସ କରିବେନି ସାଙ୍ଗ ମାନେ ଯେ ଯୋଉ ଟମାଟୋ ଦଳଟା ହେଇଛି ନା ଏତେ ଟେଷ୍ଟ ହେଇଥିଲା। ଓ ସେ ଟମାଟୋ ଦଳ ଦଳା ସହିତ ସବୁତକ ବେଲେ ଓ ବେଲେ ଭାତ ମୋର ପେଟରେ ପଳେଇଲା ଦେଖନ୍ତୁ। ତାପରେ ମୁଁ ସେ ପଖାଳ ଖାଇକି ତ ମୋତେ ପୁରା ଏମିତି ନିଦ ହେଇଯାଇଥିଲା ଗୋଟେ ପୁରା ଘଣ୍ଟାଏ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ଟିକେ ଘର ପରେ ଓଳାଓଳି କରିକି ଗଛରେ ସବୁ ପାଣି ସବୁ ମୋ ଗାର୍ଡେନରେ ଦେଇକି ମୁଁ ସେତେବେଳେ ତାପରେ ସନ୍ଧ୍ୟା ହେଇଯାଇଥିଲା ତ ସନ୍ଧ୍ୟା ଧୂପ ସବୁ ଦିଆଦେଇ କରିଦେଉଛି। ଏଠି ଘର ଠାକୁରଙ୍କ ପାଖରେ ସନ୍ଧ୍ୟା ଧୂପ ଦେଉଛି, ତାପରେ ଟିକେ ବୃନ୍ଦାବତୀଙ୍କ ପାଖରେ ବି ସନ୍ଧ୍ୟା ଧୂପ ଦେଇକି ତାପରେ ମୁଁ ଯାଇଥିଲି ଟିକେ ଝାଲମୁଢ଼ି କରିବା ପାଇଁ। ସେତେବେଳେ ହଜବେଣ୍ଡ ଆସିଯାଇଥିଲେ ତ ହଜବେଣ୍ଡ କହିଲେ ତମେ ତ ପଖାଳ ଖାଇଦେଲ, ମୁଁ ତ ପଖାଳ ଖାଇନି କିନ୍ତୁ ମୋ ପାଇଁ ଟିକେ ମୁଢ଼ି ଟିକେ ପାଗ କରିକି ବନାଅ। ତ ମୁଁ ଏଠି ମୁଢ଼ି ପାଗରେ ବନେଇଥିଲି। ମୋ ଭିଡ଼ିଓକୁ ଆଗକୁ ଦେଖନ୍ତୁ ମୁଁ କେମିତି ମୁଢ଼ି ପାଗଟା ବନାଉଛି। ହଁ ମୁଁ ଏବେ ଯାଏଁ କହିନି ଗୋଟେ କଥା, ଆଉ ଯିଏ ବି ମୋ ଭିଡ଼ିଓରେ ଏବେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ନା ମୋ ଚ୍ୟାନେଲକୁ, କାହିଁକି ନା ମୋତେ ସପୋର୍ଟ କରିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଆପଣମାନେ ତ ବିଲକୁଲ ଭୁଲି ଯାଉଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫେସବୁକ୍ ଇନଷ୍ଟାଗ୍ରାମରେ ମୋତେ ମଧ୍ୟ ଫଲୋ କରନ୍ତୁ, ରୂପସା ଓଡ଼ିଆ ଚ୍ୟାନେଲରେ ଟ୍ୱିଟରରେ ରୂପସା ପଣ୍ଡା ଆଇଡ଼ିରେ ଫଲୋ କରନ୍ତୁ। ଦେଖନ୍ତୁ ମୁଁ ଏଠି ସନ୍ଧ୍ୟା ଦେଇକି ଏଇଠି ଆସିଯାଇଥିଲି। ଏଠି ସବୁ ମୋର ଯେଉଁ ଯେତିକି କପଡ଼ା ସକାଳେ ମୁଁ ସଫା ହେଇଥିଲା ସବୁତକ ଶୁଖେଇଥିଲି, ତ ସବୁ ତାକୁ ତୋଳିକି ଆଣିକି ଗୋଟେ ସାଇଡ଼୍ରେ ରଖିଥିଲି। ଏବେ ମୋତେ ଟିକେ ଟାଇମ୍ ମିଳିଥିଲା, ମାନେ ହଜବେଣ୍ଡ ନ ଆସିବା ଆଗରୁ ଟିକେ ଟାଇମ୍ ମିଳିଥିଲା, ତ ମୁଁ ସବୁ କପଡ଼ା ଆଣି ସବୁ ଚଉଦା ଚଉଦି କରିକି ଫୋଲ୍ଡ କରିକି ରଖିଦେଉଛି, କାହିଁକି ଆଉ ପରେ ଆଉ ଥରେ ଡିନର ମୋତେ ବି ବନାହାର ଅଛି, ତାପରେ ଚା ଇଭିନିଂ ଟି ବନାହାର ଅଛି, ଡିନର ବି ବନାହାର ଅଛି, ତ ଏହି ଭିତରେ ମୋତେ ଟିକେ ସମୟ ମିଳିଗଲା ତ ମୁଁ ଏଠି କପଡ଼ା ସବୁ ରଖାରଖି ଫୋଲ୍ଡ କରିକି ରଖିଦେଉଛି। ଆଉ ଗୋଟେ କଥା କହି ରଖିବି ସାଙ୍ଗମାନେ, ଆଜି ଯେହେତୁ ପଖାଳ ଦିବସ ଥିଲା ତ ମୁଁ ପଖାଳଟାକୁ ପୁରା ଜମେଇକି ଖାଇଥିଲି, ଆଉ ଏତେ ଖାଇଥିଲି ଯେ ମୋତେ ବିଲକୁଲ ବି ଭୋକ ବି ହେଇନଥିଲା। ଏବେ ପ୍ରାୟ ହେଇଯାଇଥିଲା 6:30-7 ପରେ ପ୍ରାୟ ହେଇଯାଇଥିଲା କିନ୍ତୁ ମୋତେ ବିଲକୁଲ ବି ଭୋକ ହେଇନଥିଲା। ଦେଖିଲେ ତ ସାଙ୍ଗମାନେ ଓଡ଼ିଆମାନଙ୍କ ଏଇ ଖାଦ୍ୟ ଥରେ ଖାଇଦେଲେ ଆପଣମାନେ ଯାଇକି ମାନେ ଯେଉଁ କହୁନାହାନ୍ତି ଓଡ଼ିଆମାନେ ଦିନକୁ 2 ଖାଆନ୍ତି କିନ୍ତୁ ଯେଉଁ ଖାଆନ୍ତି ପୁରା ଜମେଇକି ଖାଆନ୍ତି, ଆଉ ଯେଉଁ ଖାଇବାଟା ବି ବହୁତ ହି ମଜା ଲାଗେ, ଯେମିତି ଆତ୍ମତୃପ୍ତି, ଯେମିତି ପେଟ ପୁରା ଶାନ୍ତି, ପେଟ ପୁରା ଭର୍ତ୍ତି ଲାଗେ। ସେଥିପାଇଁ ଆମ ଓଡ଼ିଆମାନଙ୍କର ଯେଉଁ ପ୍ରିୟ ଖାଦ୍ୟ ପଖାଳ, ପଖାଳ ସବୁଠୁ 1 କାହିଁ ଆମ ପରି ଏଇ ଖାଦ୍ୟ ଆଉ କେଉଁ ଭଳିଆ ହେଇପାରିବନି।
ଦେଖନ୍ତୁ। ତାପରେ ମୁଁ ଏଠି ଆସିଯାଇଥିଲି ଝାଲମୁଢ଼ି ଟିକେ ମାନେ ମୁଢ଼ିର ପାଗ ବନେଇବା ପାଇଁ, ତ ମୁଁ ଏଠି ଟିକେ ପିଆଜ ଫାଳେ ପିଆଜ କାଟିଥିଲି, ଆଉ କିଛି କଞ୍ଚା ଲଙ୍କା କାଟିଥିଲି ତାକୁ ଏଡ଼୍ କରିଦେଲି, ଆଉ କିଛି ଚାଟ୍ ମସଲା, ଆଉ କିଛି ବିଟ୍ ଲୁଣ, ଆଉ ଟିକେ ସୋରିଷ ତେଲ, ଆଉ ଟିକେ ଲଙ୍କା ଗୁଣ୍ଡ, ସବୁତକ ଭଲସେ ମିକ୍ସ କରିଦେଲି। ଆଉ ଏଠି ମୁଢ଼ି ପକେଇ ଦେଉଛି, ଯେହେତୁ ମୁଢ଼ି ପାଗ କରିବି ତ ମୁଢ଼ିଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ନା। ଆଉ ଟିକେ ମିକ୍ସଚର୍ ପକେଇକି ତାକୁ ଭଲସେ ଘାଣ୍ଟିଦେଲି, ଭଲସେ ଗୋଟେ ପାଗ ଗୋଟେ ବନେଇଦେଲି ମୁଢ଼ି ପାଗ। ଆଉ ଦେଖନ୍ତୁ ଆମେ ଏଠି ମୁଢ଼ି ପାଗ ବନାଉଛୁ, ଆଉ ଆମେ ଦୁଇ ଜଣ ଯାକ ମିଶିକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆମେ ମୁଢ଼ି ପାଗକୁ ଏନ୍ଜୟ କଲୁ। ମୁଢ଼ି ପାଗ ଖାଇସାରିଲା ପରେ ଟିକେ ଚା ବନେଇଥିଲି, ଚା ବି ଆମେ ପିଇଦେଲୁ। ପୁଣି ଥରେ କହି ରଖୁଛି ସାଙ୍ଗମାନେ, ଚ୍ୟାନେଲକୁ ମୋତେ ସପୋର୍ଟ କରିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ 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 ମୋର ଏଇଟା ରିକ୍ୱେଷ୍ଟଟା ରଖିବେ ନା, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚା ଟିକେ ପିଇକି ମୁଁ ଆସିଥିଲି କିଚେନ୍କୁ, ତ ମୋର ମନେ ପଡ଼ିଗଲା ଖରାଦିନିଆ ଖାଦ୍ୟ, ମାନେ ଖରାଦିନ ଯେତେବେଳେ ହୁଏ ମୁଁ ସବୁବେଳେ ମୁଁ ଏଇଟା ବନାଏ। ତ ଏଇଟା କ'ଣ ଦେଖିବେ ଆପଣମାନେ ଗେସ୍ କରନ୍ତୁ ତ, ଏଇଟା କ'ଣ, ଏଇଟା ନା ମାଣ୍ଡିଆ ଚୁନାର ଗୋଟେ ସୁପ୍ ଟାଇପ୍ର ବନାଉଛି। ଆମ ସାଇଡ଼୍ରେ ତ ମାନେ ଗଞ୍ଜାମ ସାଇଡ଼୍ରେ ମାଣ୍ଡିଆର ଗୋଟେ ଜାଉ ବନା ହୁଏ, ମାନେ ସମର ଖରାଦିନରେ କ'ଣ ହୁଏ, ମାଆମାନେ ରାତିରୁ ଗୋଟେ କ୍ଷୀରି ଯେଉଁଟାକୁ କହୁଛନ୍ତି ତାକୁ ଆମେ ଓଡ଼ିଆ ଭାଷାରେ ଆମେ ଗଞ୍ଜାମ ଭାଷାରେ ଜାଉ କହିଥାଉ, ସେଥିରେ ଚାଉଳରେ ସେଇଟା ବନା ହୁଏ, ମାନେ ଚାଉଳ ଯେଉଁ ଗଡ଼ି ସେଥିରେ ବନା ହୁଏ। ତାକୁ ଆମେ ରାତିରେ ବନେଇକି ରଖିଦେଇଥାଉ, ସକାଳୁ ଆଉ ବ୍ରେକଫାଷ୍ଟ ନ କରିକି ସେଇଟା ଖାଇଥାଉ, କି ମଜା ଲାଗେ, ଆଉ କେତେ ଶାନ୍ତି ଲାଗେ, ପେଟ ବି ଥଣ୍ଡା ରୁହେ ଖରାଦିନେ। ତ ମୁଁ ଭାବିଲି ତାହିଁରୁ ଟିକେ ସୁପ୍ ଟାଇପ୍ର ବନେଇଦେବି ଆଉ ରଖିଦେବି, ସକାଳୁ ମର୍ଣ୍ଣିଂରେ ତାକୁ ଥଣ୍ଡା ହେଇଥିବ, ତ ଆମେ ଦୁଇ ଜଣ ଯାକ ଟିକେ ଗ୍ଲାସ୍ ଲେଖେ ପିଇଦେବୁ ଆଉ ପେଟ ବି ଶାନ୍ତି ରହିବ। ତାକୁ ମୁଁ ବନେଇଦେଲି, ଜଷ୍ଟ ତାହିଁରେ ଅଳ୍ପ ଟିକେ ଲୁଣ ଦେଇକି, ଦୁଇ ସ୍ପୁନ୍ ଏଠି ମାଣ୍ଡିଆ ଚୁନା ଆଉ ଦୁଇଟା ମାନେ ଦୁଇଟା ଗ୍ଲାସ୍ ପାଣି ଦେଇକି ତାକୁ ସ୍ଲୋରେ ପୁରା ସ୍ଲୋ ଆଞ୍ଚରେ ବସେଇଦେଲି ଫୁଟିବାକୁ। ତାପରେ ଆମର ମାଣ୍ଡିଆରେ ସୁପ୍ ବି ରେଡ଼ି ହେଇଗଲା, ମୁଁ ସେଇଟା ସକାଳୁ ଖାଇବା ପାଇଁ ରେଡ଼ି କରିଦେଉଛି। ଏବେ ତାପରେ ଆସିଗଲି ସୋନୁ ସହିତ ଟିକେ ଖେଳିବା ପାଇଁ, ଦେଖନ୍ତୁ ସୋନି ତ ଶୋଇପଡ଼ିଥିଲା, ତ ସୋନୁ ସହିତ ଟିକେ ଆମେ ଖେଳିଲୁ ଦୁଇ ଜଣ ଯାକ, ସୋନୁ କେମିତି ମୋ ସହିତ ଖେଳୁଛି ଦେଖିଛନ୍ତି ନା, ଚାଲନ୍ତୁ ଭିଡ଼ିଓକୁ ଲାଜିମ୍ ଦେଖନ୍ତୁ, ଆଉ ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି, ସେଥିପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ, ବାଏ ବାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍, ରହୁଛି, ବାଏ।